Hello students, welcome to LS Education. ପୂର୍ବ ଭିଡ଼ିଓରେ ସପ୍ତମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା ସରିଯାଇଛି। 1 ନମ୍ବରରୁ 3 ନମ୍ବର ଯାଏଁ ପ୍ରଶ୍ନ ଉତ୍ତର ଆଲୋଚନା ସରିଛି। ଏହି ଭିଡ଼ିଓରେ 4 ନମ୍ବରରୁ 11 ନମ୍ବର ଯାଏଁ ପ୍ରଶ୍ନ ଉତ୍ତର ଆଲୋଚନା ହେବ। ତ ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ପଠାଉଥିବା ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। 4 ନମ୍ବର, କ ସ୍ତମ୍ଭର ଖ୍ରୀଷ୍ଟାବ୍ଦ ସହିତ ଖ ସ୍ତମ୍ଭର ଘଟଣାକୁ ସଠିକ୍ ଭାବରେ ଯୋଡ଼ି ବାକ୍ୟ ଗଠନ କର। କ ସ୍ତମ୍ଭ 1192 ଖ୍ରୀଷ୍ଟାବ୍ଦ, ଏହାର କାହା ସହିତ ସମ୍ପର୍କ ଅଛି ନା ଦ୍ୱିତୀୟ ତିରୋରୀ ଯୁଦ୍ଧ। ଦ୍ୱିତୀୟ ତିରୋରୀ ଯୁଦ୍ଧ। ଏହାର ବାକ୍ୟ ହେବ, 1192 ଖ୍ରୀଷ୍ଟାବ୍ଦରେ ପୃଥ୍ୱୀରାଜ ଚୌହାନ ଓ ମହମ୍ମଦ ଘୋରୀଙ୍କ ମଧ୍ୟରେ ଦ୍ୱିତୀୟ ତିରୋରୀ ଯୁଦ୍ଧ ହୋଇଥିଲା। ପରବର୍ତ୍ତୀ 1025 ଖ୍ରୀଷ୍ଟାବ୍ଦ, ଏହାର ସହିତ ସୋମନାଥ ମନ୍ଦିର ଲୁଣ୍ଠନର ସମ୍ପର୍କ ରହିଛି। ସୋମନାଥ ମନ୍ଦିର ଲୁଣ୍ଠନ। ତ ଏହାର ବାକ୍ୟ ହେଉଛି, ମାମୁଦ 1025 ଖ୍ରୀଷ୍ଟାବ୍ଦରେ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ। ପରବର୍ତ୍ତୀ 1110 ଖ୍ରୀଷ୍ଟାବ୍ଦ, ଏହାର ସହିତ ଚୋଡ଼ଗଙ୍ଗ ଦେବଙ୍କ ଉତ୍କଳ ଅଧିକାରର ସମ୍ପର୍କ ରହିଛି। ଏହାର ବାକ୍ୟ ହେଉଛି, 1110 ଖ୍ରୀଷ୍ଟାବ୍ଦରେ ଚୋଡ଼ଗଙ୍ଗ ଦେବ ଉତ୍କଳ ଅଧିକାର କରିଥିଲେ। ପରବର୍ତ୍ତୀ 1238 ଖ୍ରୀଷ୍ଟାବ୍ଦ, ଏହାର ଉତ୍ତର ସହିତ ସମ୍ପର୍କ ହେଉଛି ପ୍ରଥମ ନରସିଂହ ଦେବଙ୍କ ସିଂହାସନ ଆରୋହଣ, ଏହା ସହିତ ସମ୍ପର୍କ ଏବଂ ବାକ୍ୟ ହେଉଛି, 1238 ଖ୍ରୀଷ୍ଟାବ୍ଦରେ ପ୍ରଥମ ନରସିଂହ ଦେବ ସିଂହାସନ ଆରୋହଣ କରିଥିଲେ। ପରବର୍ତ୍ତୀ 840 ଖ୍ରୀଷ୍ଟାବ୍ଦ, ଏହାର ହେଉଛି ଠିକ୍ ଉତ୍ତର ପ୍ରଥମ ମିହିର ଭୋଜଙ୍କ ସିଂହାସନ ଆରୋହଣ। ବାକ୍ୟ ହେଉଛି, 840 ଖ୍ରୀଷ୍ଟାବ୍ଦରେ ପ୍ରଥମ ମହିରଭୋଜଙ୍କ ସିଂହାସନ ଆରୋହଣ ହୋଇଥିଲା। 5 ନମ୍ବର, ପ୍ରଥମ ତିରୋରୀ ଯୁଦ୍ଧ। ମହମ୍ମଦ ଘୋରୀ ଭାରତ ଆକ୍ରମଣ କରି ଦିଲ୍ଲୀ ଆଡ଼କୁ ଅଗ୍ରସର ହୋଇଥିଲେ। ସେତେବେଳେ ଦିଲ୍ଲୀରେ ପୃଥ୍ୱୀରାଜ ଚୌହାନ ଶାସନ କରୁଥିଲେ। ସେ ରାଜପୁତମାନଙ୍କ ସହାୟତାରେ ମହମ୍ମଦ ଘୋରୀଙ୍କୁ ପ୍ରତିରୋଧ କରିଥିଲେ। 1191 ଖ୍ରୀଷ୍ଟାବ୍ଦରେ ସେମାନଙ୍କ ମଧ୍ୟରେ ତିରୋରୀଠାରେ ଯୁଦ୍ଧ ହୋଇଥିଲା। ତାହା ପ୍ରଥମ ତିରୋରୀ ଯୁଦ୍ଧ ବୋଲି ଅଭିହିତ। ଏହି ଯୁଦ୍ଧରେ ମହମ୍ମଦ ଘୋରୀ ପରାସ୍ତ ହୋଇଥିଲେ। ପ୍ରଥମ ରାଜରାଜଙ୍କ ରାଜ୍ୟ ଜୟ। ପ୍ରଥମ ରାଜରାଜ ଚୋଳବଂଶର ସମ୍ରାଟ ଥିଲେ। ସେ ରାଜ୍ୟ ଜୟ କରି ଏକ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ସେ ପାଣ୍ଡ୍ୟ, ଚାଲୁକ୍ୟ ଓ ଚେରୀମାନଙ୍କୁ ପରାସ୍ତ କରିଥିଲେ। ବେଙ୍ଗୀ ଅଞ୍ଚଳକୁ ମଧ୍ୟ ସେ ଅଧିକାର କରିଥିଲେ। ସଭାର କାର୍ଯ୍ୟ। ଚୋଳ ରାଜ୍ୟରେ ବ୍ରାହ୍ମଣମାନେ ବାସ କରୁଥିବା ଗ୍ରାମକୁ ବ୍ରହ୍ମାଦେୟ କୁହାଯାଉଥିଲା। ଏହାର ଶାସନଭାର ଥିଲା ବ୍ରାହ୍ମଣମାନଙ୍କୁ ନେଇ ଗଠିତ ସଭା ଦ୍ୱାରା। ସଭା ବିଭିନ୍ନ କମିଟିର ସଦସ୍ୟମାନଙ୍କୁ ନିର୍ବାଚନ କରି ସେମାନଙ୍କ ସାହାଯ୍ୟରେ ଗ୍ରାମର ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରୁଥିଲେ। କଏଲ ବନ୍ଦର। ପାଣ୍ଡ୍ୟ ରାଜ୍ୟର କଏଲ ଥିଲା ବୃହତ୍ତମ ବନ୍ଦର। ଏହି ବନ୍ଦର ଦେଇ ବୈଦେଶିକ ରାଜାମାନଙ୍କ ସହ ବାଣିଜ୍ୟ କାରବାର କରୁଥିଲେ ଓ ଆରବ ସାଗରରୁ ଅନେକ ଜାହାଜ ଏଠାରେ ଲାଗୁଥିଲା। ଫଳରେ ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଥିଲା। ପ୍ରଥମ ଯଯାତିଙ୍କ ରାଜ୍ୟ ଜୟ। ସୋମବଂଶୀୟ ରାଜା ପ୍ରଥମ ଯଯାତି 922 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରି ରାଜ୍ୟ ଜୟ ଆରମ୍ଭ କରିଥିଲେ। ସେ କଳଚୁରୀ ଓ ଭଞ୍ଜମାନଙ୍କୁ ପରାଜିତ କରିଥିଲେ। ସେ ଉତ୍କଳରେ ରାଜୁତି କରୁଥିବା ଭୌମଙ୍କର ମାନଙ୍କ ରାଜ୍ୟର କିଛି ଅଂଶ ଅଧିକାର କରିଥିଲେ। ଚୋଡ଼ଗଙ୍ଗ ଦେବଙ୍କ ଦୁର୍ଗ ନିର୍ମାଣ। ଓଡ଼ିଶାର ଗଙ୍ଗବଂଶର ସମ୍ରାଟ ଚୋଡ଼ଗଙ୍ଗ ଦେବ ରାଜ୍ୟର ସୁରକ୍ଷା ପାଇଁ କେତେକ ଦୁର୍ଗ ନିର୍ମାଣ କରାଇଥିଲେ। ବାରଙ୍ଗ, କଟକ, ଚୌଦ୍ୱାର, ଯାଜପୁର ଓ ଅମରାବତୀଠାରେ ତାହା ଦେଖିବାକୁ ମିଳିଥିଲା। ପୁରୀର ଜଗନ୍ନାଥ ମନ୍ଦିର। ପୁରୀଠାରେ ଥିବା ଜଗନ୍ନାଥ ମନ୍ଦିରକୁ ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ। ଏହାର ଉଚ୍ଚତା ପ୍ରାୟ 66 ମିଟର। ଏହାର ଚାରିପଟେ ମେଘନାଦ ପାଚେରୀ ରହିଛି। ମନ୍ଦିରକୁ ପ୍ରବେଶ ପାଇଁ ଚାରିଦିଗରେ ଚାରୋଟି ଦ୍ୱାର ରହିଛି। ପୂର୍ବ ଦ୍ୱାର ସିଂହଦ୍ୱାର, ପଶ୍ଚିମ ଦ୍ୱାର ହେଉଛି ବ୍ରାଘ୍ୟଦ୍ୱାର, ଉତ୍ତର ଦ୍ୱାର ହସ୍ତୀଦ୍ୱାର ଏବଂ ଦକ୍ଷିଣ ଦ୍ୱାର ଅଶ୍ୱଦ୍ୱାର ନାମରେ ନାମିତ। ପୂର୍ବ ଦ୍ୱାର ନିକଟରେ ଅରୁଣ ସ୍ତମ୍ଭ ରହିଛି, ଯାହାର ଉଚ୍ଚତା 12 ମିଟର। ମନ୍ଦିର ଭିତରେ ରତ୍ନ ସିଂହାସନରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ପୂଜା ପାଉଛନ୍ତି। ପ୍ରତିବର୍ଷ ଏଠାରେ ରଥଯାତ୍ରା ପାଳନ କରାଯାଏ। ଶଙ୍କର। ଶଙ୍କର ହିନ୍ଦୁ ଧର୍ମର ପ୍ରଚାରକ ଥିଲେ। ସେ 788 ଖ୍ରୀଷ୍ଟାବ୍ଦରେ କେରଳର କାଲାଡ଼ିଠାରେ ଜନ୍ମ ହୋଇଥିଲେ। ଧର୍ମ ସମ୍ପର୍କରେ ତାଙ୍କର ମତକୁ ଅଦ୍ୱୈତ ମତବାଦ ବୋଲି କୁହାଯାଏ। ଈଶ୍ୱର ପ୍ରାପ୍ତିର ଏକମାତ୍ର ମାଧ୍ୟମ ଜ୍ଞାନ ବୋଲି ସେ କହୁଥିଲେ। ମାତ୍ର 32 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଥିଲେ। ରାମାନୁଜ। ରାମାନୁଜ ଭକ୍ତି ଧର୍ମର ପ୍ରଚାରକ ଥିଲେ। ସେ ଦକ୍ଷିଣ ଭାରତର ଜନ୍ମଗ୍ରହଣ କରିଥିଲେ। ଭକ୍ତିବାଦର ପ୍ରଚାର କରି ସେ କହୁଥିଲେ, ଭକ୍ତି ଓ ପ୍ରେମ ବଳରେ ଈଶ୍ୱର ପ୍ରାପ୍ତି ହୋଇପାରିବ। ସବୁ ମଣିଷ ସମାନ ଓ ସମଗ୍ର ମଣିଷ ଜାତି ଗୋଟିଏ। ଏହା ଅନେକ ଲୋକଙ୍କ ଦ୍ୱାରା ଆଦୃତ ହୋଇଥିଲା। କବୀର। କବୀର ଭକ୍ତିବାଦର ସମର୍ଥକ ଓ ପ୍ରଚାରକ ଥିଲେ। ସେ ଏକ ମୁସଲମାନ ପରିବାରରେ ବଢ଼ିଥିଲେ ମଧ୍ୟ ରାମାନନ୍ଦଙ୍କର ଶିଷ୍ୟ ଥିଲେ। ସେ ଅନେକ ଧର୍ମ କବିତା ରଚନା କରିଥିଲେ, ଯାହାକି କବୀର ଦୋହା ନାମରେ ଆଦୃତ। ନାନକ। ନାନକ ଶିଖମାନଙ୍କର ପ୍ରଥମ ଧର୍ମଗୁରୁ ଥିଲେ। ସେ 1469 ଖ୍ରୀଷ୍ଟାବ୍ଦରେ ତଲୱଣ୍ଡିଠାରେ ଜନ୍ମଗ୍ରହଣ କରିଥିଲେ। ଶିଖ ଧର୍ମ ସ୍ଥାପନ କରି ତାର ପ୍ରଚାର ଓ ପ୍ରସାର କରିଥିଲେ। ତାଙ୍କର ବାଣୀ ସବୁ ଗ୍ରନ୍ଥ ସାହେବ ନାମକ ପୁସ୍ତକରେ ଲିଖିତ। ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟ 1498 ଖ୍ରୀଷ୍ଟାବ୍ଦରେ ନବଦ୍ୱୀପଠାରେ ଜନ୍ମଗ୍ରହଣ କରିଥିଲେ। ସେ ବୈଷ୍ଣବ ଧର୍ମର ପ୍ରଚାରକ ଥିଲେ। ଏହି ଭକ୍ତିବାଦକୁ ପୂର୍ଣ୍ଣ ସମର୍ଥନ କରେ। ସେ ଭଜନ କୀର୍ତ୍ତନକୁ ଗୁରୁତ୍ୱ ଦେଉଥିଲେ। ତାଙ୍କର ଶେଷ ଜୀବନ ପୁରୀରେ କଟିଥିଲା। ଗୋପୁରମ୍। ମଧ୍ୟଯୁଗରେ କଳା ଓ ସ୍ଥାପତ୍ୟ କ୍ଷେତ୍ରରେ ନୂତନ ଶୈଳୀର ପ୍ରବର୍ତ୍ତନ ହୋଇଥିଲା। ଏହି ସମୟରେ ପଥର ଉପରେ ପଥର ରଖି ମନ୍ଦିର ନିର୍ମାଣ କରାଯାଉଥିଲା। ମନ୍ଦିର ଚାରିପଟେ ପାଚେରୀ ନିର୍ମାଣ କରାଯାଉଥିଲା ଓ ପ୍ରବେଶ ପାଇଁ ଏକ ଦ୍ୱାର ନିର୍ମାଣ କରାଯାଇଥିଲା। ତେଲୁଗୁ ଭାଷାରେ ସାହିତ୍ୟ। ମଧ୍ୟଯୁଗରେ ଆଞ୍ଚଳିକ ଭାଷାର ପ୍ରସାର ଲାଭ ଘଟିଥିଲା। ଆନ୍ଧ୍ରରେ ତେଲୁଗୁ ଭାଷାର ସୃଷ୍ଟି ଓ ପ୍ରଚଳିତ ହୋଇଥିଲା। ଏହି ଭାଷାରେ ରାମାୟଣ ଓ ମହାଭାରତ ରଚନା କରାଯାଇଥିଲା। ମହାଭାରତକୁ ନାନାୟ ଲେଖିଥିଲା ବେଳେ ଟିକାନା ଏହାକୁ ଲୋକପ୍ରିୟ କରାଇଥିଲେ। 6 ନମ୍ବର ପ୍ରଶ୍ନ, ପ୍ରଥମ ତିରୋରୀ ଯୁଦ୍ଧ ଏବଂ ଦ୍ୱିତୀୟ ତିରୋରୀ ଯୁଦ୍ଧର ଏକ ତୁଳନାତ୍ମକ ବିବରଣୀ ପ୍ରସ୍ତୁତ କର। ଉତ୍ତର ହେଉଛି, ମହମ୍ମଦ ଘୋରୀ ଓ ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ ଦୁଇଟି ଯୁଦ୍ଧ ହୋଇଥିଲା। ତାହା ପ୍ରଥମ ତିରୋରୀ ଓ ଦ୍ୱିତୀୟ ତିରୋରୀ ଯୁଦ୍ଧ ନାମରେ ଅଭିହିତ। ପ୍ରଥମ ତିରୋରୀ ଯୁଦ୍ଧ 1191 ଖ୍ରୀଷ୍ଟାବ୍ଦରେ ହୋଇଥିବା ବେଳେ ଦ୍ୱିତୀୟ ତିରୋରୀ ଯୁଦ୍ଧ 1192 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ପ୍ରଥମ ଯୁଦ୍ଧରେ ମହମ୍ମଦ ଘୋରୀ ପରାସ୍ତ ହୋଇଥିଲେ ଏବଂ ଦ୍ୱିତୀୟ ଯୁଦ୍ଧରେ ବିଜୟ ଲାଭ କରିଥିଲେ। 7 ନମ୍ବର ପ୍ରଶ୍ନ, ଚୋଳ, ପାଣ୍ଡ୍ୟ, ହୟଶାଳ, ଯାଦବ ଏବଂ ପ୍ରତିହାର ବଂଶୀୟ ରାଜାମାନଙ୍କର ଏକ ତାଲିକା ପ୍ରସ୍ତୁତ କର। ଚୋଳ ବଂଶ, ପ୍ରଥମ ରାଜରାଜ ରାଜେନ୍ଦ୍ର ଚୋଳ। ପାଣ୍ଡ୍ୟ ବଂଶ, ପ୍ରଥମ ଜଟାବର୍ମନ ସୁନ୍ଦର ପାଣ୍ଡ୍ୟ, ମାଳବର୍ମନ କୁଳଶେଖର ପଣ୍ଡ୍ୟ। ହୟଶାଳ, ବିଷ୍ଣୁବର୍ଦ୍ଧନ, ଦ୍ୱିତୀୟ ବୀରବଲ୍ଲଳ, ତୃତୀୟ ବୀରବଲ୍ଲଳ। ଯାଦବ, ବିଲିମା, ଜୈତ୍ରପାଳ, ସିଂହତା, ରାମଚନ୍ଦ୍ର ଦେବ। ପ୍ରତିହାର, ପ୍ରଥମ ମିହିରଭୋଜ, ମହେନ୍ଦ୍ରପାଳ। 8 ନମ୍ବର ପ୍ରଶ୍ନ, ମହମ୍ମଦ ଘୋରୀ ଏବଂ ମାମୁଦ ଗଜନୀଙ୍କ ଭାରତ ଆକ୍ରମଣ ମଧ୍ୟରୁ ତୁମେ କେଉଁଟିକୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଭାବୁଛ ଏବଂ କାହିଁକି? ଉତ୍ତର ହେଉଛି, ମହମ୍ମଦ ଘୋରୀ ଓ ମାମୁଦ ଦୁଇଜଣ ବୈଦେଶିକ ଆକ୍ରମଣକାରୀ ଥିଲେ। ଏମାନଙ୍କ ମଧ୍ୟରୁ ମହମ୍ମଦ ଘୋରୀଙ୍କ ଆକ୍ରମଣ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଁ ବିବେଚନା କରୁଛି। ମାମୁଦ 17 ଥର ଭାରତ ଆକ୍ରମଣ କରି ଅନେକ ଧନରତ୍ନ ଲୁଣ୍ଠନ କରିଥିଲେ ଓ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ମାତ୍ର ମହମ୍ମଦ ଘୋରୀ ପୃଥ୍ୱୀରାଜ ଚୌହାନଙ୍କୁ ପରାସ୍ତ କରି ଦିଲ୍ଲୀ ଶାସନକୁ ପ୍ରତିହିତ କରିବା ସହିତ ସୁଲତାନୀ ଶାସନ ପାଇଁ ରାସ୍ତା ପରିଷ୍କାର କରିଥିଲେ। 9 ନମ୍ବର, ମାନଚିତ୍ର ଅଙ୍କନ କରି ଚୋଳ, ପାଣ୍ଡ୍ୟ ଏବଂ ହୟଶାଳମାନଙ୍କର ରାଜ୍ୟ ଚିହ୍ନଟ କର। ତ ଇଏ ହେଉଛି ମାନଚିତ୍ର। ମାନଚିତ୍ରରେ ଏଇଟା ହେଉଛି ଚୋଳ ରାଜ୍ୟ, ଆଉ ଏଇଟା ଦକ୍ଷିଣ ଭାଗ ହେଉଛି ପାଣ୍ଡ୍ୟ ରାଜ୍ୟ। ଚୋଳ, ପାଣ୍ଡ୍ୟ, ହୟଶାଳ, ଯାଦବ ଇଏ ସବୁ ଦକ୍ଷିଣ ଭାଗ, ଭାରତର ଦକ୍ଷିଣ ଭାଗରେ ଏହି ରାଜ୍ୟ ଅବସ୍ଥିତ। ତ ଏ ଚୋଳ ହେଉଛି, ଏଇଟା ଚୋଳ, ଏଇଟା ହେଉଛି ପାଣ୍ଡ୍ୟ ରାଜ୍ୟ ଏବଂ ଏଇଟା ହେଉଛି ହୟଶାଳ ରାଜ୍ୟ। ତ ଏଇଟା ମାନଚିତ୍ର କରି ପିଲେ ତୁମେ ଦର୍ଶାଇଦେବ। 10 ନମ୍ବର, ଶଙ୍କର ଏବଂ ରାମାନୁଜଙ୍କ ମତ ସମ୍ପର୍କରେ ଆଲୋଚନା କରି ତୁମେ କେଉଁଟିକୁ ଏବଂ କାହିଁକି ପ୍ରାଧାନ୍ୟ ଦେବ ଲେଖ। ଉତ୍ତର ହେଉଛି, ଶଙ୍କର କହୁଥିଲେ କେବଳ ଜ୍ଞାନ ମାଧ୍ୟମରେ ଈଶ୍ୱର ପ୍ରାପ୍ତି ହୋଇପାରିବ, କିନ୍ତୁ ରାମାନୁଜଙ୍କ ମତ ଥିଲା ପ୍ରେମ ଓ ଭକ୍ତି ଦ୍ୱାରା ଈଶ୍ୱର ମିଳିପାରିବେ। ଜ୍ଞାନ ଅର୍ଜନ କରି ଈଶ୍ୱରଙ୍କୁ ପାଇବା ସାଧାରଣ ଲୋକଙ୍କ ପାଇଁ କଷ୍ଟକର ଥିଲା, ପରନ୍ତୁ ପ୍ରେମ ଓ ଭକ୍ତି କରିବା ସହଜ ଥିଲା। ପୁଣି ରାମାନୁଜଙ୍କ ଅନୁସାରେ ସମସ୍ତ ମଣିଷ ସମାନ ଓ କେହି ଉଚ୍ଚ କିମ୍ବା କେହି ନୀଚ ନୁହନ୍ତି। ଏହିସବୁ କାରଣରୁ ରାମାନୁଜଙ୍କର ମତକୁ ପ୍ରାଧାନ୍ୟ ଦେବା ଉଚିତ। 11 ନମ୍ବର, ପଠିତ ବିଷୟରୁ ଆଞ୍ଚଳିକ ଭାଷାରେ ଲିଖିତ ସାହିତ୍ୟର ଏକ ତାଲିକା ପ୍ରସ୍ତୁତ କର। ତାମିଲ ଭାଷା କାହା ଦ୍ୱାରା ରଚିତ ହୋଇଥିଲା? କାମ୍ବାନଙ୍କ ଦ୍ୱାରା ରଚିତ ରାମାୟଣ ତାମିଲ ଭାଷାରେ ହୋଇଥିଲା। ତେଲୁଗୁ ଭାଷା ରାମାୟଣ, ନାନାୟଙ୍କ ଦ୍ୱାରା ରଚିତ ମହାଭାରତ। କନ୍ନଡ଼ ଭାଷା ପମ୍ପା, ପୋନା ଓ ରାଜା। ଓଡ଼ିଆ ଭାଷା ଚର୍ଯ୍ୟ ଗୀତିକା, ଏକାବଳୀ, ସାହିତ୍ୟ ଦର୍ପଣ।